ପୂର୍ବ ଭିଡ଼ିଓରେ ଆମେ କେଉଁଠି ଥିଲେ? ବାବା ମାମା ପାଖରେ ଅଟକିଥିଲେ ନା? ହଉ, ତମେ ତ ବାବା ମାମା ହେଇପାରିବନି, ଠିକ୍ ଅଛି। ଏବେ ତମେ ଗୋଟେ କାମ କର, ତମେ ସେମାନଙ୍କୁ ଦଣ୍ଡ ଦେବାକୁ ଚେଷ୍ଟା ନ କରିକି, କାରଣ ତମେ ଯଦି ସେମାନଙ୍କୁ ଦଣ୍ଡ ଦେବାକୁ ଚାହିଁବ, ତାହେଲେ ସେମାନଙ୍କୁ ଦଣ୍ଡ ଦେବା ଚକରେ ତମେ ନିଜେ ହିଁ ବହୁତ ହଇରାଣ ହରକତରେ ପଡ଼ିଯିବ। ମୋତେ ବିଶ୍ୱାସ କର, ସେମାନେ ତାଙ୍କ ଜୀବନରେ ଯାହା ଚାହୁଁଛନ୍ତି କରୁଛନ୍ତି। ତମେ ସେମାନଙ୍କ କାର୍ଯ୍ୟକଳାପରେ ପ୍ରତିକ୍ରିୟା କରିକି ତମେ ବି ସେମାନଙ୍କ ପରି କୌଣସି ପାଗଳାମି କର ନାହିଁ। ତମେ ଚୁପଚାପ ବସିକି ଦେଖ, ତମେ ତମ ଜୀବନରେ କ'ଣ କରିବାକୁ ଚାହୁଁଛ। ଯେତେବେଳେ ତୁମର ଭ୍ରମ ଧାରଣା ଭାଙ୍ଗିଛି, ମାନେ ତମେ ଏବେ କୌଣସି ଭ୍ରମରେ ନାହଁ, ଏଇଟା ଗୋଟେ ବହୁତ ଭଲ କଥା। ତମେ କୌଣସି ଭ୍ରମରେ ନାହଁ ମାନେ ତମ ଜୀବନ ତମକୁ ସତ୍ୟର ନିକଟତର କରିଛି। ଦେଖ, ତମ ଜୀବନ ହେଉଛି ଗୋଟେ ପୂର୍ଣ୍ଣ ଜୀବନ, ଗୋଟେ କମ୍ପ୍ଲିଟ୍ ପିସ୍ ଅଫ୍ ଲାଇଫ୍ ନୁହଁ କି? ତମର କ'ଣ ଅଧା ଜୀବନ କି? ନା, ତମର ହେଉଛି ଗୋଟେ ପୁରା ଜୀବନ, ଗୋଟେ ପୂର୍ଣ୍ଣ ଜୀବନ, ଗୋଟେ କମ୍ପ୍ଲିଟ୍ ପିସ୍ ଅଫ୍ ଲାଇଫ୍। ତ କ'ଣ ପାଇଁ ତମ ଜୀବନ ଅଧୁରା ମେହସୁସ କରେ, ଇନକମ୍ପ୍ଲିଟ୍ ଫିଲ୍ କରେ, ଆଉ ତମେ ତାକୁ ପୁରା କରିବା ପାଇଁ ଅମୁକ ସମୁକ ଢମୁକର ଆବଶ୍ୟକତା କରିଥାଅ? ତମ ଜୀବନ ହେଉଛି ଗୋଟେ କମ୍ପ୍ଲିଟ୍ ପିସ୍ ଅଫ୍ ଲାଇଫ୍, ଗୋଟେ ପୂର୍ଣ୍ଣ ଜୀବନ। କିନ୍ତୁ ତମେ ତାକୁ ଏମିତି ଭାବରେ ଗଢ଼ି ଦେଇଛ ଯେ ଏବେ ତମେ ଅମୁକ ବିନା, ସମୁକ ବିନା, ଢମୁକ ବିନା ଜମା ବଞ୍ଚି ହିଁ ପାରୁନାହଁ। ତା ମାନେ ତମେ କୌଣସି ନା କୌଣସି ଭାବରେ ତମ ଜୀବନକୁ ପୂର୍ଣ୍ଣ ଭାବରେ ବିକଶିତ କରିନାହଁ। ଏବେ ଯେତେବେଳେ ଜୀବନ ଆସିକି ତମ କବାଟ ବାଡ଼ଉଛି, ଓ ଭାଇ ଭଉଣୀ, ବୁଝି ଯାଉନ କ'ଣ ପାଇଁ? ଆଉ କେତେ କହିବି, ହାଲିଆ ହେଇଗଲିଣି। ହଉ, ଯେତେବେଳେ ଜୀବନ ଆସିକି ତମ କବାଟ ବାଡ଼ଉଛି, ସେତେବେଳେ ତମେ ଆଉ ଜଣକୁ ବଦଳେଇବାକୁ ଚେଷ୍ଟା ନ କରିକି ଚୁପଚାପ ବସିକି ଦେଖ ଯେ ତମ ଜୀବନର ଲକ୍ଷ୍ୟ କ'ଣ। ତମେ ଆଉ ଜଣକୁ ଦଣ୍ଡ ଦେଇକି ତମେ କେବେ ବି ତମ ଜୀବନରେ ଉନ୍ନତି କରିପାରିବ ନାହିଁ। ଆଉ ଜଣକୁ ଦଣ୍ଡ ଦେଇକି ତମେ ତମ ଜୀବନକୁ କୌଣସି ମତରେ ସୁନ୍ଦର ବନେଇ ପାରିବ ନାହିଁ। ତମକୁ 2-3 ଦିନର ଗୋଟେ ବେକାରିଆ ସାନ୍ତ୍ୱନା ମିଳିବ, ଯେତେବେଳେ ତମେ ପୁରା ଫାୟାର ହେଇକି ଥିବ, ଠିକ୍ କରୁଛି, ତାକୁ ପାନେ ଦେଇଛି, ଠିକ୍ ହେଇଛି। କିନ୍ତୁ କିଛି ଦିନ ପରେ ତମକୁ ବି ବହୁତ ଖରାପ ଲାଗିବ, ଭାବିବ କ'ଣ ପାଇଁ ଏମିତି କରୁଥିଲି। ତ ତମେ ସେ ରାସ୍ତାରେ ଯାଅ ନାହିଁ। ତମକୁ ଜଣେ ହୃଦୟଙ୍ଗମ କରିଦେଉଛି ଯେ ଏ ଲଭ୍ ଫବ୍, ପ୍ୟାର ମହାବାତ ସବୁ କେତେ ନରମ ଜିନିଷ। ସେମାନେ ତୁମକୁ ଧକ୍କା ଦେଇପାରିବେ, ସେମାନେ ତୁମକୁ ଛାଡ଼ିକି ଚାଲି ଯାଇପାରିବେ, ସେମାନେ ତୁମକୁ ଡିଭୋର୍ସ ଦେଇପାରିବେ, ସେମାନେ ମରି ବି ଯାଇପାରିବେ। ସେମାନେ ଯଦି ମରି ଯାଇଥାନ୍ତେ, ତୁମେ କେବେ କହିନଥାନ୍ତ ଯେ ସେମାନେ ତୁମକୁ ଧକ୍କା ଦେଲେ ବୋଲି। କେବେ କହିଥାନ୍ତ? କେବେ ବି କହିନଥାନ୍ତ। ତ ଯେମିତି ହଉ, ଯେମିତି ଭାବରେ ହଉ, ସେମାନେ ତୁମକୁ ଅସ୍ୱୀକାର କଲେ, ତ ଯେମିତି ହଉ ନା କାହିଁକି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜଣେ ତୁମକୁ ତିରସ୍କାର କଲା। ଜଣେ ତୁମକୁ ସେତେବେଳେ ତିରସ୍କାର କରିପାରିବ, ଯେତେବେଳେ ତୁମେ ଗୋଟେ ଭ୍ରମ ଧାରଣାରେ ରହିଥିବ ଯେ ତୁମ ଜୀବନଟା ହେଉଛି ଗୋଟେ ଅଧା ଜୀବନ ଆଉ ତୁମେ ତାକୁ ପୁରା କରିବା ପାଇଁ ଆଉ ଜଣକୁ ଆବଶ୍ୟକ କରିବ। ନୁହଁ, ତୁମ ଜୀବନ ହେଉଛି ଗୋଟେ ପୂର୍ଣ୍ଣ ଜୀବନ, ଗୋଟେ କମ୍ପ୍ଲିଟ୍ ପିସ୍ ଅଫ୍ ଲାଇଫ୍। ତୁମେ ଯେତେବେଳେ ଗୋଟେ ପୂର୍ଣ୍ଣ ସମ୍ପୂର୍ଣ୍ଣ ଜୀବନରେ ପ୍ରକାଶିତ ହେଇକି ପ୍ରତିଫଳିତ ହେବ, ସେତେବେଳେ ଦେଖିବ ସବୁ ସମ୍ପର୍କ ଗୋଟେ ଅଲଗା ପ୍ରକାର ହେବ। ସେତେବେଳେ ତୁମେ ସମସ୍ତଙ୍କ ସହିତ ମିଶିକି ସମସ୍ତଙ୍କ ପାଖରେ ତୁମ ନିଜ ଖୁସିକୁ ବାଣ୍ଟିବାକୁ ଚାହିଁବ, ନା କି ସମସ୍ତଙ୍କ ପାଖରୁ ତୁମେ ଖୁସି ପାଇବାକୁ ଚାହିଁବ। ଏଇଟା ହେବା ନିହାତି ଦରକାର। ଏଇଟା ହେବା ପାଇଁ ହେଲେ ତୁମକୁ ବଦଳିବା ନିହାତି ଦରକାର। ତୁମେ ଏମିତି କହିବା ବନ୍ଦ କର ଯେ କିଏ ଜଣେ ତୁମକୁ ଧକ୍କା ଦେଉଛି, କିଏ ଜଣେ ତୁମକୁ ଛାଡ଼ିକି ଚାଲି ଯାଉଛି, କିଏ ଜଣେ ତୁମକୁ ଚିଟିଂ କରୁଛି। ଏମିତି କହିବା ବନ୍ଦ କର। ତୁମେ କହିବା ଆରମ୍ଭ କର ଯେ ଜଣେ ତୁମକୁ ଭ୍ରମ ଦୁନିଆରୁ ତୁମକୁ ନିରାଟ ସତ୍ୟ ଆଡ଼କୁ ଠେଲି ଦେଉଛି। ତୁମେ ସେ ଲୋକକୁ ବହୁତ ଧନ୍ୟବାଦ ଦେବା ଦରକାର। ଆଉ ନହେଲେ ତୁମେ ଯେତେବେଳେ ମରିଯିବ, ସେତେବେଳେ ତୁମେ ନିଶ୍ଚୟ ଜାଣିପାରିବ। ସେମାନେ ତୁମକୁ ବହୁତ ଶୀଘ୍ର ହୃଦୟଙ୍ଗମ କରିଦେଉଛନ୍ତି। ଆଉ ନହେଲେ ତୁମେ ଯେତେବେଳେ ମରୁଥିବ, ତୁମେ କହିବ, "ଡାର୍ଲିଂ, ମୁଁ ମରୁଛି, ତୁମେ ମୋ ସହିତ କ'ଣ ପାଇଁ ଆସୁନ? ମୋତେ ଭାରି ଭୟ ଲାଗୁଛି।" ସିଏ କହିବ, "ନା, ମୁଁ ଯିବିନି।" ତ ଜୀବନର ଶେଷ ମୁହୂର୍ତ୍ତରେ ଜାଣିବା ଅପେକ୍ଷା ବହୁତ ଶୀଘ୍ର ଜାଣିଯିବା ଭଲ। ତୁମେ ସେ ଲୋକକୁ ବହୁତ ଧନ୍ୟବାଦ ଦେବା ଦରକାର ଯେ ସେମାନେ ତୁମକୁ ବହୁତ ଶୀଘ୍ର ହୃଦୟଙ୍ଗମ କରିଦେଉଛନ୍ତି ଯେ ତୁମେ ଗୋଟେ ଭ୍ରମର ଦୁନିଆରେ ରହୁଛ ବୋଲି। We must thank that person.